ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ଭ୍ଲଗ୍କୁ। ସକାଳୁ ଛାତ ଉପରକୁ ମାଙ୍କ ସହ ଲୁଗା ଶୁଖାଇବା ପାଇଁ ଗଲାବେଳେ ମୁଁ ଦେଖିଲି ଯେ ପୌରପାଳିକାରୁ ଅଳିଆ ଗାଡ଼ି ଆସିକି ଅଳିଆ ନେଉଥିଲା। ଆଚ୍ଛା କହିଲେ, ଛୋଟବେଳେ ସ୍କୁଲରେ ସାମାଜିକ ବିଜ୍ଞାନ ବହିରେ ଗୋଟେ ଚାପ୍ଟର ଥିଲା ସ୍ୱାୟତ୍ତ ଶାସନ ସଂସ୍ଥା। ଏବେ ଯେଉଁ ବହିଟା ସୋସିଆଲ ସାଇନ୍ସ ବୁକ୍ରେ କନଭର୍ଟ ହେଇଯାଇଛି, ଯେଉଁଥିରେ ଥିଲା ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ଏନ୍ଏସି, ମହାନଗର ନିଗମ, ପୌରପାଳିକା। ଏସବୁ ଜିନିଷ ବିଷୟରେ ମୁଁ ସେ ସମୟରେ ଆଦୌ ବୁଝି ପାରୁନଥିଲି, କିନ୍ତୁ ଏସବୁ ମୁଁ ଏବେ ଠିକ୍ ଭାବେ ବୁଝିଗଲିଣି। ଆଚ୍ଛା, ଆପଣ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ ଆମ ଓଡ଼ିଶାରେ କେତେଟା ମହାନଗର ନିଗମ ରହିଅଛି। ଛାତ ଉପରୁ ଆସିକି ସକାଳ ଜଳଖିଆରେ ଖାଇବା ପାଇଁ ମୁଁ ସାବୁଦାନାର ଉପମା ବନାଉଥିଲି, କିନ୍ତୁ କ୍ରମଶଃ ସେଇଟା ପ୍ରଥମେ ସାବୁଦାନାର ଖେଚୁଡ଼ି ଆଉ ତାପରେ ସାବୁଦାନାର ସୁପ୍ ବନିଗଲା। ହଉ ଛାଡ଼, ନିଜେ ବନେଇଛି ଯେତେବେଳେ ଖାଇବା ପାଇଁ ତ ନିହାତି ପଡ଼ିବ। ସାବୁଦାନାର ଉପମା, ସାବୁଦାନାର ସୁପ୍ ଖାଇସାରିଲା ପରେ ଫ୍ରିଜରେ ଗୋଟେ ଅମୁଲ କୁଲ ଦେଖିକି ପିଇନେଲି। ଦେନ୍ ରେଡ଼ି ହେଇଗଲି ମୁଁ ମୋ ଯାନ୍ତ୍ରିକ ଯାନ ନେଇକି। ଦିନ 10:30ଟାରେ ମାଙ୍କ ସହ ବାହାରିଗଲୁ ମାର୍କେଟ। କିଛି ପରିବାପତ୍ର, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଏମିତି ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିବା ପାଇଁ। ଗତ ବର୍ଷ ଏ ଡିସେମ୍ବର ମାସ ବେଳକୁ ଅଧିକାଂଶ ପରିବା ଗୁଡ଼ାର ଦରଦାମ ଢେର କମ୍ ହେଇଯାଇଥିଲା, କିନ୍ତୁ ଏ ବର୍ଷ ଏଯାଏଁ ପରିବାପତ୍ରର ଦରଦାମ ସେତେ ସ୍ୱାଭାବିକ ହେଇନି। ଏଇ ଗୋଟେ କଥା ତ ଆପଣ ନିଶ୍ଚୟ ଅନୁଭବ କରିଥିବେ ଯେ ମାର୍କେଟ ଯାଇଥିବେ କେବଳ ଗୋଟେ କି ଦୁଇଟା ଜିନିଷ ଆଣିବା ପାଇଁ, କିନ୍ତୁ ଆଣିକି ଆସିଲା ବେଳେ କେତେବେଳେ 15 ପ୍ରକାର ଜିନିଷ ନେଇ ଆସିଥିବେ, ଜଣା ବି ପଡ଼ିବନି। ତେଣୁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି ସାରିକି ଆମେ ପୁଣି ଚାଲିଲୁ ଘରକୁ। ଦେନ୍ କରିନେଇଥିଲି ଘରେ ପହଞ୍ଚିକି ଗୋଟେ ଟେଷ୍ଟି ଲଞ୍ଚ। ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମା ଆଜି ଆମର ତିଆରି କରୁଥିଲେ ସିଝାପୁର ପିଠା। ଏଇ ପିଠାଟା ଏମିତି ବି ଆପଣ ହାତରେ ବଳିକି ସିଝେଇ ଦେଇପାରିବେ କିମ୍ବା କଦଳୀ ପତ୍ରରେ ସିଝେଇ ପାରିବେ। ବଟ୍ ଯେହେତୁ କଦଳୀ ପତ୍ର ମିଳିଲାନି, ତେଣୁ ମା କହିଲେ ୟାକୁ ପଣସ ପତ୍ରରେ ଆଜି ବନେଇବା। ସତ କହିବାକୁ ଗଲେ କଦଳୀ ପତ୍ରରେ ଯେତିକି ବାସ୍ନା ଆସେ, ପଣସ ପତ୍ରରେ ସେ ବାସ୍ନାଟା ଆଦୌ ନଥିଲା। ଯେହେତୁ ଗୁଡ଼ରେ ବନା ହେଇଥିଲା, ତେଣୁ ଷ୍ଟିମ୍ କଲା ପରେ ଗୁଡ଼ଟା ପୁରା ଚାରିଆଡ଼େ ସ୍ପ୍ରେଡ୍ ହେଇଯାଇଥିଲା। ପିଠା ବନେଇବା ପାଇଁ ଚାଉଳ ଗୁଣ୍ଡର ଖଳିଟାକୁ ମା ଭଲସେ ଜନ୍ତୁଣି କଲାବେଳେ କିଛିଟା ଖଳି ବାହାରକୁ ସେପାରେଟ୍ କରିକି ରଖିଦେଇଥିଲେ। ଆଉ ଏବେ ଏଇ ଚାଉଳ ଖଳିରେ ଗୋଲ ଗୋଲ କରିକି ମା ବନେଇ ଦେଇଥିଲେ ଚାଉଳ ରୁଟି। ଆଉ ଏଇ ଚାଉଳ ରୁଟିଟା ପୁରା ତୁଳା ଭଳିଆ ନରମ। ଆଉ ଏଇଟାକୁ ବହୁତ ଭଲସେ ଓଲଟେଇବା ପାଇଁ ପଡ଼େ, ନହେଲେ ରୁଟି ପୁଣି ଛିଣ୍ଡିଯାଏ ଆଉ ଭଲସେ ଫୁଲି ବି ପାରେନି। ବାକି ଆପଣମାନେ ଚାଉଳ ରୁଟି ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।